ब्रेक परे पुणी थरे स्वागत आपण मनको फेवरेट शो सत कथा को आज्ञा एड़ी आका निया न थाई कि धुआ कुकुड़ा न थाई कि चिया अरे भाई एड़ी आका सब संभव क्यों भाई एड़ी बार चलचे आका मो सरकार आज्ञा मो सरकार रे किछि भी आका संभव बुझले ना लोक माने इमितिया कथा कहउचती मु पर देखि कि सुणे के पूरा ताटका भावंतु जदि आपण को आसिके कहियो आज्ञा आपण डे आपणक जमी एमिति पकेइचती दियंतु आपणकर कागज पत्र आपणकर जमी को आमे डेवलप करि देबु सबु दे देबे आपण तापर देखिबे आपणकर किछि होउनी तापर जानिबे से जमी रे टंका उठायछि डेवलप भी करायछि किंतु आपणकर हेइनथियो इमिति नागियो इमिति आका हेइछि सुणनांति से भाइनांक मोर तार गो लैंड ऑफ डेवलपमेंट को करिया पई एंति विभिन्न प्रकार डॉक्यूमेंट नै जाइछन्ति डॉक्यूमेंट नै कि सुधा ସେମାନେ ଜମିର କିଛି କାମ ଦାମ କିଛି କରିନାହାନ୍ତି ଫଲ୍ସ କରୁଛନ୍ତି ଯାହାଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଜ୍ଞା ଇଏ ହେଉଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବାଉଁଶଗଡ଼ ପଞ୍ଚାୟତର ଘଟଣା ଆଜ୍ଞା ବୁଝିଲେ ନା ସେଇଠିକାର ଲୋକମାନଙ୍କର କାଗଜପତ୍ର ନେଇକି ତୁଚ୍ଛାଡ଼ରେ ତାଙ୍କୁ ମିଛ ଆଶ୍ୱାସନ ଦେଇକି ତାଙ୍କର ଆଜ୍ଞା ପଇସା ଲୁଟି ନେଇଛନ୍ତି ପଇସା ମାନେ ଡାଇରେକ୍ଟ ପଇସା ନେଇଥାନ୍ତି କିଏ ତାଙ୍କୁ କହିଛନ୍ତି ତମ ଜମି ଡେଭଲପମେଣ୍ଟ କରେଇବୁ ହେଲେ କି ପ୍ରକାର ଡେଭଲପମେଣ୍ଟ କରେଇଛନ୍ତି ସେ ଭାଇନାଙ୍କ ମୁହଁରୁ ଶୁଣନ୍ତୁ ଆଜ୍ଞା ମୁଁ ଏଇ ଯେଉଁ ଲ୍ୟାଣ୍ଡ ଡେଭଲପମେଣ୍ଟ କଲେ ସେ ବାବଦକୁ ଆଉ ମୋ ପୋଖରୀ ବାବଦକୁ ମୋ ପାଖରୁ ପଟା ଆଉ ମୋର ଆଧାରଟା ନେଇଗଲେ କହିଲା ତୋର ପୋଖରୀଟେ କରିଦେବୁ ଆଉ ତୋ ବିଲ ତାଡ଼ିକି ସଜାଡ଼ିଦେବୁ ଆଉ ଏରକମ କହିକି ନେଇଗଲେ କାଇଁ ମୋ ପୋଖରୀ ବି ନାହିଁ ସେ ମୋ ଡେଭଲପମେଣ୍ଟ ନାହିଁ କି ପ୍ରକାର କଥା ଦେଖନ୍ତୁ ଏମାନଙ୍କୁ କହିଦେଇଛନ୍ତି କି ପୋଖରୀ ଖୋଳା ହବ ତମର ଲ୍ୟାଣ୍ଡ ଡେଭଲପମେଣ୍ଟ ହବ ତମର ଆଧାର କାର୍ଡ଼ ଦିଅ ତମର ପଟା ଦିଅ ଆଉ ସବୁ ନେଇକି ଯାଇଛନ୍ତି ଯେ ଯାଇଛନ୍ତି ଆଉ ଫେରୁନାହାନ୍ତି ଆଉ ଜଣେ ଭାଇନା କ'ଣ କହିଲେଣି ଶୁଣନ୍ତି ନାଁର ବିଲ୍ ହେଇଯାଇଛି ଆଉ ସେ ପଇସା ବି ଅନ୍ୟ ଜାଗାରେ ଚଢ଼ିଯାଇଛି ଏଇଭଳିଆ କହିଲେ ଯେମିତି ମୁଁ ଚୁପ୍ ରହିଲି ତାପରେ ଏଇ ଯେଉଁ ଏଇ ଘଟଣାଟା ହେଲା ଆମେ କାହିଁକି ଆମ ଜାଗାରେ ହେଲା ନାହିଁ ତାପରେ ଯାଇକି ଆମେ ଏଇ କେସ୍ଟା ଆମେ ସେଇ ଥାନାରେ ଦେଇଛୁ ସେ ବିଡ଼ିଓ ନାଁରେ ଆଉ ଜେଇ ନାଁରେ ଆଉ ସିଏ ଦେଇଛନ୍ତି ଭଲ କରି ଏକାଥରେ ବିଡ଼ିଓ ଆଉ ଜେଇ ନାଁରେ କେସ୍ ଠୁକି ଦେଇଛନ୍ତି ସିଏ ଏକଲା ନୁହଁ ଆଜ୍ଞା ଏଇ ଥାନାକୁ ଦେଖନ୍ତୁ କେତେ ଜଣ ଗଲେଣି ଆଉ ଜଣେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ ମୋର କିଛି ନାହିଁ ଯେହେତୁ ଏଇଭଳି ହେଇପାରୁଛି ଯେମିତି ଅନେକ ଲୋକଙ୍କର କେମିତି ନ ହେଇଥିବ ସେଇଟା କହିହେବ କି ଗୋଟେ ଜମି ସଜାଡ଼ ଦେବେ କହିକି ମୋ ନାଁରେ ଗୋଟେ ଜମି ସଜାଡ଼ କାମ ହେଇଯାଇଛି କିନ୍ତୁ ସାର୍ ମୋର ଟୋଟାଲ ପଟା ନାହିଁ ପତର ନାହିଁ କିଛି ନାହିଁ ଆପଣଙ୍କ ନାଁରେ ବିଲ୍ ହେଇଛି ଆପଣ ଜମି ନାହିଁ କି ଟଙ୍କା ନାହିଁ ବିଲ୍ ନିଜେ ପାଇଛନ୍ତି ସେମାନେ ନେଇଯାଇଛନ୍ତି ଆପଣଙ୍କୁ ତ କେବେ ଦେଇନଥିବେ ଆଚ୍ଛା ଆପଣ ଏମିତି ଜାଣିଲେ କେମିତି ଯେତେବେଳେ ନେଟ୍ରେ ଦେଖିନି ଓହୋ ନେଟ୍ରୁ ଆଚ୍ଛା କେଡ଼େ କଥା ହେଲା ବା ଏମାନେ ଏମିତି ଚଳୁ କରି ଖାଇଦେଉଛନ୍ତି ଆରେ ଭାଇ ତମେ ମାଗିବ ସେ ଲୋକମାନେ ଗରିବ ଲୋକ କିଅଣ ଜାଣିଛନ୍ତି ସେମାନେ ଭାବୁଛନ୍ତି କି ତାଙ୍କ ଜମି ଆଗକୁ ଯିବ ଭଲ ଡେଭଲପ୍ ହବ ଦୁଇ ପଇସା ରୋଜଗାର କରିବେ ଏବେ ଯେଉଁ ଅସୁବିଧା ସମସ୍ତଙ୍କର ଚାଲିଛି ଆରେ ଭାଇ ତମେ ତ ଟୋଟାଲି ଖଟ ଖାଇ ଖଟୁଲି ଖାଇଦେବ ମୂଳରୁ ସେ ଲୋକର ଜମି ନାହିଁ କି ଖାତା ନାହିଁ କି ଖତିଆ ନାହିଁ ତାହାରେ ବି ଟଙ୍କା ଉଠେଇ ଖାଇଦେଇଛ ଏହେ କି ଚାଲାକିଆ ଲୋକ ବା ତମେ ଆଉ ମୋତେ ଆକା ଲାଗୁଛି ଏ ଅଫିସର ମାନେ ପାଠ ପଢ଼ିଲା ବେଳେ ପାଠ କମ୍ ଏ ସାଠ ବେଶୀ ଆକା ପଢ଼ିକି ଆଇଛନ୍ତି ସାଠ ମାନେ ବୁଝିପାରୁନାହାନ୍ତି କୋଉଠି କେମିତି କାହାକୁ ଖପେଇ ଦେଇକି କୋଉଠୁ କେମିତି ଚଳୁ କରିପାରିବା ସେ ପାଠଟା ସିଏ ଏକ୍ସଟ୍ରା ପଢ଼ିକି ଆସିଛନ୍ତି ନହେଲେ ଏମିତିଆ ବିକୃତିଆ ଚିନ୍ତାଧାରା ଏମିତିଆ ବିକୃତିଆ ବୁଦ୍ଧିକୁ ପୁରା ଅଞ୍ଜାମ ଦଉଥିବା ଲୋକ ତ ଏଇମାନେ ଡକ୍ୟୁମେଣ୍ଟ ନେଇକି ସୁଧା ସେମାନେ ଜମିର କିଛି କାମ ଦାମ କିଛି କରିନାହାନ୍ତି ଫଲ୍ସ କରୁଛନ୍ତି ଯାହାଫଳରେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତେଣୁ ସେମାନେ ଯେତେବେଳେ ଜାଣିବାକୁ ପାଇଲେ ଯେ ତାଙ୍କ ନିଜ ପଟାପତ୍ରକୁ ନେଇକରି ସେମାନେ ହେରଫେର କରିଛନ୍ତି ତେଣୁ ସେମାନେ ଥାନାରେ ଦେଇକରି ଏତଲା ଦେଇଛନ୍ତି କ'ଣ କହୁଛନ୍ତି ବା ଜମିରେ ଟଙ୍କା ଉଠିଯାଉଛି ଫଲ୍ସ ବିଲ୍ କରିଦେଉଛନ୍ତି ତା ଦେହରେ ଟଙ୍କା ଉଠେଇ ଖାଇଦେଉଛନ୍ତି ଆଉ ଆପଣମାନେ ଖାଲି ଦେଖୁଛନ୍ତି ନାଇଁ ମୁଁ କ'ଣ ଦେଖିବେ ଡାଇରେକ୍ଟ ତ ପୁରା ଥାନାକୁ ପଳେଇଛନ୍ତି ଏଇନେ ନାମ ନିଅନ୍ତୁ ହେଲେ ସରକାରୀ କଥା ଆଜ୍ଞା ମୋତେ ବେଳେବେଳେ ନା ମାନେ ଭାରି ଦୁଃଖ ବି ଲାଗୁଛି ଆଉ ଅବିଶ୍ୱାସ ବି ହେଉଛି ଯେଉଁ ଲୋକମାନେ ଏତେ ଭରସା କରିକି ଥାନାକୁ ଯାଇଛନ୍ତି ପୋଲିସ ଆଜ୍ଞାମାନଙ୍କ ପାଖକୁ ସେମାନେ କ'ଣ ସତରେ ଏଇ ଯେଉଁ ବଡ଼ ବଡ଼ିଆ ଅଫିସରମାନଙ୍କୁ ଥାନାକୁ ଘୋଷାଡ଼ିବେ ନା ଏଇ ଗରିବ ଲୋକମାନଙ୍କୁ ନ୍ୟାୟ ମିଳିବ
କେଜାଣି ତାଙ୍କ ଜମି ପଟା ବିକିକି ଖାଇଦେବେ ମତେ ଲାଗୁଛି। ନାଇଁ ନାଇଁ ଭାଇ, ଏ ସାର୍ ଜଣେ କ'ଣ କହୁଛନ୍ତି ଶୁଣନ୍ତୁ। ତାର ଲ୍ୟାଣ୍ଡ ଲୋଡ଼ କାମ ଷ୍ଟାର୍ଟ କରିଛନ୍ତି, ତାର ସେଇଦିନ ବି ଦେଖିଲା ବେଳକୁ ସେ ଲୋକ ଆସି ତାର ଲ୍ୟାଣ୍ଡ ଚିହ୍ନେଇ ଦେଲା। ଚିହ୍ନେଇ ଦେଇ ସାରିଲା ପରେ ସେଠି ମଧ୍ୟ ସେ ଫଟୋ ଅଛି ଏବଂ ଲେବର ମଧ୍ୟ କାମ କରୁଛନ୍ତି। ଲେବର ଯେଉଁମାନେ କାମ କରୁଛନ୍ତି ତାଙ୍କ ଆକାଉଣ୍ଟକୁ ପଇସା ଯାଇଛି। ଗ୍ରାମସଭାରେ ମଧ୍ୟ ତାଙ୍କ ନାଁ ଅଛି, ଆଫିଡେଭିଟ୍ ମଧ୍ୟ ଦେଇଛନ୍ତି। ମୋର ଏତେ ନମ୍ବର ପ୍ଲଟ୍ରେ ଜାଗା ଅଛି, ମୁଁ ମଧ୍ୟ ଏହା କରିବି। ଆର କିଛି ଭୁଲ ଥାଏ ମୁଁ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବି ଏବଂ ଯାହା ପ୍ରତି ଆକ୍ସନ୍ ନେବା କଥା ନିଶ୍ଚୟ ମୁଁ ନେବି। ବିଶ୍ୱାସ କରନ୍ତୁ, ତଦନ୍ତ ଚାଲିଛି। ମୁଁ ଆଜି କହିବାକୁ ଆକା ଚାହୁଁନି, ହେଲେ କହୁଛି ଭାବନ୍ତୁ ଆପଣଙ୍କୁ କାଲି ସକାଳେ ଏମିତି ନ ହଉ। ଯଦି ବି ଭାବନ୍ତୁ ଯେଉଁମାନେ କହୁଛନ୍ତି ତୁଚ୍ଛାଡ଼ରେ, ଯେଉଁମାନେ ତୁଚ୍ଛାରେ ମିଛରେ ଗରିବ ଲୋକମାନଙ୍କୁ ଫସେଇକି କହୁଛନ୍ତି ତଦନ୍ତ ଚାଲିଛି, ଦିନେ ସେମାନେ ଏମିତିଆ ଜାଗାରେ ଫସିଯିବେ କି ତାଙ୍କର ଗୋଟେ ବଡ଼ ଧରଣର କ'ଣ ହେଇଯିବ। ତାପରେ ଯଦି ଆଉ ଜଣେ ଆସି କହିବ ତଦନ୍ତ ଚାଲିଛି, ମୋତେ ଲାଗୁଛି ସେଇଟା ହିଁ ନ୍ୟାୟ ହବ। ଏତେ ରାଗ ଲାଗୁଛି ନା ମୋତେ, ସବୁବେଳେ ଗରିବ ଲୋକମାନଙ୍କ ଉପରେ ଯେଉଁମାନେ ଦାଉ ସାଜୁଛନ୍ତି ତାଙ୍କ ପାଇଁ ତମର କେମିତି ଖାତାରେ ଖାଲି ତଦନ୍ତ ଚଢ଼ିଯାଉଛି, ଆଗକୁ ଲେଖା ହବ ବୋଲି ଚଢ଼ିଯାଉଛି, ଆଗକୁ ଦେଖା ହବ ବୋଲି ଚଢ଼ିଯାଉଛି, ଆଉ ନିଜର ଯଦି କିଛି ହଉଛି ଡାଇରେକ୍ଟ ତ ପୁରା ଆକ୍ସନ୍ ନେଇଯାଉଛ। ଓହ, ତମେ ପରା ପଣ୍ଡିତ ପୁଅ, ଯୋଉଟା କରିବ ଆକା ସୁହା ନାଇଁ କ'ଣ। ହଉ, ଦେଖାଯାଉ, ତଦନ୍ତ ତ ଚାଲିବ, ଆଗକୁ ତ ସେମାନଙ୍କୁ ନ୍ୟାୟ ମିଳିବ କି ନାହିଁ ମୁଁ ଜାଣିନି। ଯେହେତୁ ଏଇଠି ସବୁ ବଡ଼ ବଡ଼ି ଅଫିସର ମାନଙ୍କର କଥା ଅଛି, କିନ୍ତୁ ଆଶା କରୁଛି ତାଙ୍କୁ ନ୍ୟାୟ ମିଳିବ। ଆଉ ଯଦି ନ ମିଳିଲା ସେ ପର୍ଯ୍ୟନ୍ତ ମୁଁ ଏମିତି ଚିଲଉଥିବି, ଆଉ ଏମିତି ତମ ପିଛା ଛାଡ଼ିବିନି।